ଦର୍ଶକ ବନ୍ଧୁ, ଇଏ ହେଉଛି ମହାପ୍ରଭୁ ତାଙ୍କର ଏକ ନୀଳାକ୍ଷେତ୍ର, ଯାହାକି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର। ସିଧାସଳଖ ଦେଖନ୍ତୁ କେମିତି ମନ୍ଦିରର ଏ ଦୃଶ୍ୟ। ଆଜି ବହୁତ ଶ୍ରଦ୍ଧାଳୁ ଅଛନ୍ତି ଏଠି ଶ୍ରୀ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ ବକୁଳ ବୃକ୍ଷ ରହିଛି, ଏ ବକୁଳ ବୃକ୍ଷ ତଳେ କିଛି ଭକ୍ତ ଶ୍ରଦ୍ଧାଳୁ ରୁଣ୍ଡ ହୋଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଏବଂ ଯେହେତୁ ଠାକୁରଙ୍କର ପହଡ଼ ପଡ଼ିଛି ଏବଂ ଅପରାହ୍ନ 4ଟା ସମୟରେ ଠାକୁରଙ୍କର ପହଡ଼ ଖୋଲିବ, ସେଇଥିପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ସିଧାସଳଖ ଦେଖନ୍ତୁ, ମନ୍ଦିର ଭିତରକୁ ମଧ୍ୟ କିଛି ଲୋକ ଯାଉଛନ୍ତି, କିନ୍ତୁ ପହଡ଼ ପଡ଼ିଥିବାରୁ ଠାକୁରଙ୍କର ଦର୍ଶନ ହେଇପାରୁନାହିଁ। ଯିବା ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ମଧ୍ୟ ଧାଡ଼ିରେ ରହିବୁ। ମୁଁ ମନ୍ଦିର କିଛି ସମୟ ପରେ ପହଡ଼ ଖୋଲିବ ଏବଂ ଠାକୁରଙ୍କର ଦର୍ଶନ ମିଳିବ। ଯାହା ହଉ, ବହୁ ଭାଗ୍ୟ ଯେ ଆଜି ଗୋପୀନାଥ ଜୀଉଙ୍କର ରେମୁଣା ସ୍ଥିତ ଇଏ ଦିବ୍ୟ ମନ୍ଦିରରେ ମୁଁ ପହଞ୍ଚିଛି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛି। ଏଠି ଦେଖିବା ପାଇଁ ଚାହିଁବି, ବହୁ ଲୋକ ଏଠି ଶ୍ରଦ୍ଧାଳୁ ମଧ୍ୟ ଠାକୁରଙ୍କର ଇଏ ଯେଉଁ ନାଟ୍ୟ ମଣ୍ଡପ ଅଛି, ଏ ମଣ୍ଡପରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ତି। ଏବଂ ଯାହା ଠାକୁରଙ୍କର ଏଠି ସବୁଠୁ ପ୍ରିୟ ଭୋଗ, ଯାହାକୁ କୁହାଯାଏ ଯେ ଚୋରି କରିକି ଯାହାକୁ ଖାଇଥିଲେ ମହାପ୍ରଭୁ, ଯେଉଁ କ୍ଷୀର, ସେ କ୍ଷୀର ଭୋଗ ହେଉଛି ଏଠିକାର ପ୍ରିୟ ଭୋଗ, ତାଙ୍କର ପ୍ରସିଦ୍ଧ ଭୋଗ। ଏଠି ବିକ୍ରି ହେଉଛି କ୍ଷୀର ଭୋଗ। ଏଠି ବହୁ ଭକ୍ତ ଏଠି ଆସିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ। ଏଠି ଅନ୍ୟତମ ଭକ୍ତ ଶ୍ରେଷ୍ଠ ଚୈତନ୍ୟ ଦେବ ମଧ୍ୟ ଆସିଥିଲେ, ଯେଉଁଟାକି ତାଙ୍କର ଏଠି ପାଦ ଚିହ୍ନ ରହିଛି। ଏବଂ ସେ ଏ ନୀଳାକ୍ଷେତ୍ରକୁ ଆସି ନିଶ୍ଚିତ ଭାବରେ ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଏବଂ ବିଶେଷ କରି ଯେହେତୁ ଚୈତନ୍ୟ ମହାପ୍ରଭୁ ନଦିଆରୁ ଏଠାକୁ ଆଗମନ କରିଥିଲେ, ଶ୍ରୀକ୍ଷେତ୍ର ଯିବା ରାସ୍ତାରେ ବାଲେଶ୍ୱର ରେମୁଣାରେ ପହଞ୍ଚି ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ତାଙ୍କରି ପାଇଁ ବହୁ ବଙ୍ଗ ଭାଷାଭାଷୀ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ସମୟ ହେଇଗଲା, ମନ୍ଦିରର ପହଡ଼ ଏବେ ଖୋଲିଲା। ନିଶ୍ଚିତ ଭାବରେ ଭକ୍ତମାନେ ଏବେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ଇଏ ହେଉଛି ଏମିତି ଏକ ମନ୍ଦିର ଯାହା ସମସ୍ତଙ୍କର ମନୋବାଞ୍ଛା ପୂରଣ କରିଥାଏ ଏବଂ ନିଶ୍ଚିତ ଭାବରେ ଏଠାକୁ ଆସି ସମସ୍ତେ ନିଜ ନିଜର ଅଭୀପ୍ସା ପୂରଣ କରିଥିବାର ଯାହା କିମ୍ବଦନ୍ତୀ ଅଛି। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଅଶେଷ କୃପା ରହିଥାଉ। ସାଇକେଲ ଚକାଟା ସେଟା ଆସିଲେ, ସାଇକେଲ ଚକାଟା ଯେତେବେଳେ ଯାଉଛୁ, ସାଇକେଲ ଚକା ଗେଟ୍ ବଜଉଛି ଥରେ ବାଜେ।